ଜୟ ଜଗନ୍ନାଥ ସାଙ୍ଗମାନେ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଏଇଠି ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବନେଇବା ଛତୁଆ ପଣା। ତ ଏଇଠି ମୁଁ ଗୋଟେ ଗିନା ବୁଟ ଛତୁଆ ଗୋଟେ ବଡ଼ ଜାଗାରେ ନେଇଯାଇଛି। ତା ସହିତ ଏଠି ଅଧ ଗିନା ଦହି ଆଉ ଏଠି ତିନି ଚାରୋଟି ପାଚିଲା କଦଳୀ ଦେଇ ତାକୁ ଭଲ ଭାବରେ ହାତରେ ଏମିତି ଚକଟି ନେଇଛି। ତ ଏଇଠି ଦେଖିପାରୁଥିବେ, ଏଟାକୁ ଚକଟି ସାରିଲା ପରେ ଏଇଠି ମୁଁ ଗୁଡ଼ ଚିନି ବ୍ୟବହାର କରିଛି। ତ ଏଇଠି ଗୁଡ଼ ଚିନିକୁ ଦେଇ ସାରିଲା ପରେ ସେଥିରେ ଦେଖନ୍ତୁ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିନେଇଛି, କାଜୁ ଆଉ ଅଲମଣ୍ଡର କଟା। ତ ଏଇଠି ଫଳରେ ମୁଁ ନେଇଯାଇଥିଲି ସେଉ, ଡାଳିମ୍ବ, ତା ସହିତ ତରଭୁଜ ଆଉ ନଡ଼ିଆ କୋରା। ତ ତାକୁ ଦେଇ ଏଇଠି ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ତ ଆମର ଏଇଠି ବୁଟ ଛତୁଆ ପଣା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଏଇଟାକୁ ଆମେ ବାଢ଼ି ନେବା। ତ ଏଇଟାକୁ ଆମେ ପ୍ରଥମେ ଭୋଗ ଲଗାଇବା। ତ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ପ୍ରକାର ପଣା ପ୍ରସ୍ତୁତ ହେବ ଆଉ କାହା କାହା ଘରେ ମଧ୍ୟ ଏଇ ଛତୁଆ ପଣା ବି ପ୍ରସ୍ତୁତ ହେବ। ତ ଏଇଟାକୁ ପ୍ରଥମେ ଆମେ ଭୋଗ ଲଗାଇବା। ଆଉ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଏଇ ପଣା ପ୍ରସ୍ତୁତ ହେଇ ଭଗବାନଙ୍କ ପାଖରେ ଭୋଗ ମଧ୍ୟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିତ୍ତଳ ଜାଗାରେ ବାଢ଼ି ନେଇଛି। ଆଉ ସବୁ ଜାଗାରେ ବାଢ଼ି ସାରିଲା ପରେ ତାକୁ ଆଉ ଟିକେ ସଜେଇବା ପାଇଁ ତା ଉପରେ ପକାଇ ନେଇଛି ଡାଳିମ୍ବର ମଞ୍ଜି, କୋରା ନଡ଼ିଆ, ତା ସହିତ ତରଭୁଜ କଟା। ତ ଦେଖନ୍ତୁ, ଏଇଟା ଆମର ପୁରାପୁରି ଏଠି ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଥିଲା ସାଙ୍ଗମାନେ। ତ ଏଠି ଆମର ଭୋଗ ବି ଲାଗି ସାରିଲାଣି। ଆଉ ମୁଁ ତ କହିବି, ଆପଣମାନେ ବି ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଏଇଭଳି ଛତୁଆ ପଣା ଘରେ ବନାନ୍ତୁ, ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ, ନିଜେ ମଧ୍ୟ ପିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଛତୁଆ ପଣାର ଟେଷ୍ଟଟା କେମିତି ଥିଲା। ଆଉ ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଫେସବୁକ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।